ଜୟ ଜଗନ୍ନାଥ। ଆଜି ମୁଁ ପ୍ରପର୍ ଓଡ଼ିଆ ଘରର ଲାଉ ଘାଣ୍ଟ ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଦେଖନ୍ତୁ, ଏହା ପାଇଁ ମୁଁ ପ୍ରଥମେ ଲାଉ ଆଉ ଆଳୁକୁ କାଟି ନେଇଛି ଏହିପରି ଭାବେ। ତାକୁ ଲୁଣ ହଳଦୀ ଦେଇ କଢ଼େଇରେ ରଖିଦେବି ସିଝିବା ପାଇଁ। ଲାଉରୁ ମଧ୍ୟ ପାଣି ବାହାରିଥାଏ, ତେଣୁ ମୁଁ ଆଉ ପାଣି ଦେଇନାହିଁ। ଯଦି ଆବଶ୍ୟକ ପଡ଼େ, ଆପଣମାନେ ସାମାନ୍ୟ ପାଣି ଦେଇ ତାକୁ ସିଝେଇ ନେବେ। ବର୍ତ୍ତମାନ 10-15 ମିନିଟ୍ ପାଇଁ ତାକୁ ଢାଙ୍କି ଦେଇ ଛାଡ଼ିଦେବୁ ସିଝିବା ପାଇଁ। ଦେଖନ୍ତୁ, ଲାଉ ଆଳୁ ସିଝିଗଲାଣି। ମୁଁ ବୁଟକୁ ମଧ୍ୟ ସିଝେଇକି ରଖିଛି। ଆପଣ ବୁଟ ବଦଳରେ ବୁଟ ଡାଲିକୁ ବି ପାଣିରେ ବତୁରେଇ ତାକୁ ସିଝେଇକି ରଖିପାରିବେ ଏଥିରେ ପକାଇବା ପାଇଁ। ବୁଟରେ ବି ଭଲ ଲାଗିବ, ବୁଟ ଡାଲିରେ ବି ଭଲ ଲାଗିବ। ବର୍ତ୍ତମାନ ମୁଁ କଢ଼ାରେ ସୋରିଷ ତେଲ ନେଇଛି। ସେଟା ଗରମ ହେବା ପରେ ସେଥିରେ ଫୁଟଣ ଆଉ ଶୁଖିଲା ଲଙ୍କା ପକେଇଛି। ସୋରିଷ ତେଲରେ ଟେଷ୍ଟ ବହୁତ ଭଲ ଆସେ। ଫୁଟଣ ଭଲସେ ଫୁଟିଗଲେ କଟା ହେଇକି ରଖିଥିବା ପିଆଜ ପକେଇଦେବା ଆଉ ପିଆଜକୁ ଭଲ ଭାବେ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ପିଆଜ ଟିକେ ଭାଜି ଆସିଲେ ଅଦା ରସୁଣକୁ ମୁଁ ଛେଚିକି ରଖିଛି। ଆପଣ ପେଷ୍ଟ ବି ୟୁଜ୍ କରିପାରିବେ, ଛେଚାରୁ ଟିକେ ବେଶୀ ଭଲ ଟେଷ୍ଟ ଆସେ। ମୁଁ ଛେଚା ପକେଇଦେଲି। ପକେଇକି ବର୍ତ୍ତମାନ ତାକୁ ବି ଭଲ ଭାବେ ତେଲରେ କଷି ନେବୁ। ଅଦା ରସୁଣ ପିଆଜ ଭଲ ଭାବେ କଷି ହେଇଗଲେ ଆମେ କାଟିକି ରଖିଥିବା ଟମାଟୋ ଏଥିରେ ଦେଇଦେବୁ। ବର୍ତ୍ତମାନ ଟମାଟୋରେ ଆପଣ ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ପକେଇ ନେବେ। ହଳଦୀ ଯେହେତୁ ଆମେ ସିଝେଇବାରେ ବି ଦେଇଛେ, ତ ଏଥିରେ ବହୁତ କମ୍ ହଳଦୀ ଲାଗିବ। ଆଉ ଯଦି କିଛି ଗୁଣ୍ଡ ମସଲା ପକାଇବା ପାଇଁ ଚାହୁଁଛନ୍ତି, ଯେମିତି ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସେସବୁ ବି ପକାଇ ପାରିବେ। ମୁଁ ସେଗୁଡ଼ା କିଛି ପକାଇ ନାହିଁ। ଟମାଟୋଟି ନରମ ହେବା ଯାଏଁ ତାକୁ ଭଲ ଭାବେ କଷି ନେବା। ଦେଖନ୍ତୁ, ବର୍ତ୍ତମାନ ଟମାଟୋଟି ପୁରା ନରମ ହେଇଗଲାଣି। ଏବେ ସିଝେଇକି ରଖିଥିବା ଲାଉ, ଆଳୁ ଆଉ ବୁଟକୁ ଏଥିରେ ଦେଇକି ତାକୁ ଭଲ ଭାବରେ କଷି ନେବା। ମସଲା ସହିତ ଲାଉ ଆଳୁକୁ ଆପଣ ଯେତେ ଭଲ ଭାବେ କଷିବେ, ୟାର ଟେଷ୍ଟ ସେତେ ଭଲ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଭଲ ଭାବେ ମିକ୍ସ ହେଇଗଲାଣି, ଭଲସେ କଷା ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବୁ। ଏଇ ଲାଉ ଘାଣ୍ଟକୁ ଆପଣ ରୁଟି, ଭାତ, ପଖାଳ, ମୁଢ଼ି ସବୁ ସହିତ ଖାଇପାରିବେ। ବହୁତ ଭଲ ଲାଗିବ। ନିଜେ ଘରେ ବନାନ୍ତୁ ଆଉ କେମିତି ବନିଲା ମୋତେ କମେଣ୍ଟରେ ଜଣାନ୍ତୁ।